ତମର 3 ଦିନ ଯୋଉ ପ୍ରୋଗ୍ରାମ ହବ, 3 ଦିନ ଯାହାର ଯଦି ବନ୍ଧୁବାନ୍ଧବ ଡାକିଦବ। ଏଇଠି ବସିବ, ବସନ୍ତୁ। ଆମେ ସମସ୍ତେ ଚେୟାର ଲୋକ ଦେଇଦେବୁ। ଶୃଙ୍ଖଳା ଫାଷ୍ଟ। ଓହୋ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। କଣ ହଉଛି କହିବ? ପାରାଲିସିସ୍ ହେଇଯାଇଛି ନା? ଓହୋ, ଏଇଠି କଣ ହବ? କେତେ ଦିନ ହେଲାଣି? ବିନ୍ଧୁଛି ନା? କୋଉଠି ପେନ୍ ହଉଛି କୁହ। ଏଇ ତ। ରହିଯାଅ। ବାବୁ, ବାବୁ। ତମେ ଆ କଲ ହେଲା, ବୁଝ। ଆଗ ଅପେକ୍ଷା କେମିତି ଲାଗୁଛି କୁହ। ହଁ, ଦେଖା କୋଉଠି ବସିଛି କୁହ। ସେଇଟା କହିବ ନା କଣ? ନା କର, କେମିତି ଲାଗୁଛି କୁହ। ବୁଝ। ଜମା କମୁନି କିଛି? ଦେଖ କେମିତି ଲାଗୁଛି। ଦେଖ, ଏବେ କେମିତି ଲାଗୁଛି କୁହ। ଜମା କମିନି? ଏପଟେ କମି ଯାଇଛି ଲାଗୁଛି ତ? ଆଉ କମିବ ପରା। କାଇଁ ଏବେ ଭିଡ଼ କରୁଛୁ? କହିପାରିବୁ। ଆଉ ତିନି ଥର ଲଗେଇବାକୁ ଆସିବ 3 ଦିନ। ଦେଖ, ତମର 80% ଠିକ୍ ହେଇଯିବ, ଭଲ ହେଇଯିବ ପୁରା। ଓମ୍ ଶନିଶ୍ଚରାୟ ନମଃ କୁହ। କୋଉ ଶନିଦେବ ମତେ ଭଲ କରିଦିଅ। ତୁମେ କୋଉ ଠାକୁରଙ୍କୁ ବିଶ୍ୱାସ କର? ହାଁ, କୁହ, ମହିମା ଆଲେଖ ମତେ ଭଲ କରିଦିଅ। ଏବେ ଦେଖ କେମିତି ଲାଗୁଛି, ଦେଖ, କୁହ। ଦରଜ କେତେ କମିଲା କୁହ। କମିଲା ତ? ଆହୁରି କମିବ, ଟିକେ ନୁହଁ, ପୁରା କମିବ। ତୁମେ ଆସୁନ, ବସ, ଟିକେ ବସିଲେ, ବସିଲେ, ଏଇଠି ବସ। ଏଇ ପ୍ରେସର ତ ପାଗ ହବା ଦରକାର ଆଉ। ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାମ୍ ନଶନ୍ତି ସକଳ ରୋଗା ସତ୍ୟ ସତ୍ୟ ବଦାମୟମ୍ ଔଷଧେ ଚିନ୍ତୟନ୍ତଂ ବିଷ୍ଣୁ ବୈଦ୍ୟନାରାୟଣ ହରି। ଓಂ ହଂ ସହଂ ଅମୃତଂ କୁରୁ ଅମୃତେଶ୍ୱରାୟ ଭୈରବାୟ ନମ। ଓಂ ସିଦ୍ଧ ଶନିଶ୍ଚରାୟ ନମ। ଓಂ ତ୍ରୟମ୍ବକାୟ ନମ। ଓಂ ସିଦ୍ଧ ଗୋରଖନାଥାୟ ନମ। ଓಂ ସିଦ୍ଧ ଶନିଶ୍ଚରାୟ ନମ। ଓಂ ତ୍ରୟମ୍ବକାୟ ନମ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁ କମିବ ବନ୍ଧନାଥ ମୃତ୍ୟୁର ମୁକ୍ତି ଅମୃତାତେ ଔଷଧେ ଚିନ୍ତୟନ୍ତ ବିଷ୍ଣୁ ବୈଦ୍ୟନାରାୟଣ ହରି। ଓಂ ହଂ ସହଂ ଅମୃତଂ କୁରୁ ଅମୃତେଶ୍ୱରାୟ ଭୈରବାୟ ନମ। ଔଷଧେ ଚିନ୍ତୟନ୍ତ ବିଷ୍ଣୁ ବୈଦ୍ୟନାରାୟଣ ହରି। ଓಂ ହଂ ସହଂ ଅମୃତଂ ଭଲ। ଦେଖିଲ କେମିତି ଲାଗୁଛି ଏବେ? କେତେ ଦରଜ କମିଲା କୁହ। ଆସ୍ତେ ଆସ୍ତେ ଆଙ୍କର ଦେଖ, କମିଲା? ହଁ, କମୁଛି, କମିଲା, ଲାଗି ଯାଉଛି, ସାଙ୍ଗେ ସାଙ୍ଗେ କମିବ। ଏଇଟା କଣ? ଇଏ ହଉଛି ଇଏ ଶନିଦେବଙ୍କର ଦିବ୍ୟ ବ୍ରହ୍ମଦଣ୍ଡ। କୌଣସି ମେଡିକାଲରେ ଇଞ୍ଜେକ୍ସନ କେମୋ ଦେଲେ ଏତେ ଶୀଘ୍ର ବି ଦରଜ କମିବନି। ରୋଗୀ କମିବ, ରୋଗୀ ନିଜେ କହିବ। ଆଉ ଯୋଉ 3 ଦିନ ମୁଁ ଆସୁଛୁ, ଆମେ ତ ଆଶ୍ରମ ଯାଉଛୁ ରାତି, ଦେଖିଛି କେତେ ଆଶ୍ରମରେ ଭିଡ଼ ଅଛି। ତେଣୁ ତମ ଘରେ 2 ଦିନ ଆରମ୍ଭ ହେଇଥିଲା ନାଇଁ? ତେଣୁ ଏଇ ଯୋଉ 3 ଦିନ ଭିତରେ ରୋଗୀ ଭଲ ହେବାଟା ସଂସାରରେ ବଡ କଥା କିଛି ନୁହଁ। ତମର ଯୋଉଠି ଯାହାର ବନ୍ଧୁବାନ୍ଧବ ମାନେ ଅଛନ୍ତି, ଯୋଉଠି ସେ ପୀଡ଼ା ପରେ ଡକେଇ ଦବ। ସେ ଆଶ୍ରମ ଗଲେ ତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯିବ, ଗାଡ଼ି ଭଡ଼ା ଗାଡ଼ି 60-70 କିଲୋମିଟର ହେଲେ। ଲୋକ ତ ଆଉଛନ୍ତି କଲାଗିରି କଲାଗିରି, କୁଆଡ଼େ କୁଆଡ଼େ ଆଉଛନ୍ତି ହିସାବ ନାହିଁ। ତମର ଏ 3 ଦିନ ଯୋଉ ପ୍ରୋଗ୍ରାମ ହବ, 3 ଦିନ ଯାହାର ଯଦି ବନ୍ଧୁବାନ୍ଧବ ଡାକିଦବ। ସେ ସବୁ ଯଦି ଆଶ୍ରମ ପ୍ରତି ଦେଖିପାରିବ। ଦେଖା ଏପଟେ ଆ କଲ। ବେକ ତଳକୁ ଆଉ ପାଟି ବୁଝିକି ଯାଏ। ଏବେ କେମିତି ଲାଗୁଛି କହ। ଦେଖିଲ, ଦରଜ ଅଛି ଆଉ ପଳେଇଥିବ, କମିଯାଇଛି ତ? ଆଚ୍ଛା। ଦରଜ ହେଇଯାଉଥିଲା, ହେଇଯାଉଥିଲା, ଡାହାଣ ପଟେ ତ। ଆରେ, 3 ଦିନ ଲଗାତାର ଆଣିକି ଆସ। 3 ଦିନ ପରେ ଆମ ଶନିଙ୍କର ଗୋଟେ ଗାଧୁଆ ପାଣି ଦିଆଯାଏ, ବୁଝିଲା କି? ଦଣ୍ଡ ପାଣି ଗୋଟେ ଥର ଆଶ୍ରମ ପଳେଇବ, ବୁଝିଲା? ଏବେ 3 ଦିନ ଲଗା, ସିଏ ପୁରା ଆରାମରେ ପୁରା ବାଗ ହେଇଯିବ। ଏବେ ଦେଖ, ଦରଜ ନଥିବ କିଛି। ଆଉ ଅଛି ଦରଜ? ଆଉ କମିଯାଇଛି ତ? ଆଚ୍ଛା, ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଦେଖିଲେ ଇଏ କ୍ୟାନ୍ସର ପେସେଣ୍ଟ ତମ ଗାଁର, ଏଇ ଏରିଆର ନାଇଁ? ଆକୁ ଆମେ କିଛି ଔଷଧ ଦେଲେ କି? କିଛି ଔଷଧ ଦେଲେ? କେବଳ ବ୍ରହ୍ମଗନ୍ଧକୁ ଛୁଆଇଲେ। ସେ କହୁଛି ମୋର ପୀଡ଼ା ସାଙ୍ଗେ ସାଙ୍ଗେ 10-5 ମିନିଟ୍ ଭିତରେ ବହୁତ କମିଛି। ସେ ତିନି ଥର ଲାଗିଲେ ଭଲ ହେଇଯିବ। ତ ଏପଟେ ଯେତେ ବି କ୍ୟାନ୍ସର ପେସେଣ୍ଟ, ଯେତେ ପାରାଲିସିସ୍ ପେସେଣ୍ଟ, ବଡ଼ ବଡ଼ ରୋଗ, ଏ ଯୋଉ ଯାହାର ସାଧାରଣ ପବନ ଉଠେଇଛି, ସିଏ ଆସିବ, କହିବ ମୋର ବାଗ ହେଲାନି। କାରଣ ଯିଏ ହାଲୁକାରେ ଥାଏ ସିଏ ଡାକିବେନି। ଯିଏ ପ୍ରକୃତ ବିପଦରେ ପଡେ, ହାତୀର ଗୋଡକୁ କୁମ୍ଭୀର ଧରିଲା, ତ କଷ୍ଟରେ ସେ ଯୋଉ ଭଗବାନ ଡାକିଲା, ଭଗବାନ ଆସିଲେ। ତ ଯିଏ ପ୍ରକୃତ ବିପଦରେ ଡାକ ତାକୁ, ଯା କୁହ ଶନିଦେବଙ୍କ କୃପାରୁ ଭଲ ହେଇଯିବ। 3 ଦିନ ଦେଖା କର ମତେ ଆସିକିରି। ଯା, ଶନିଦେବଙ୍କ କୃପାରେ ଭଲ ହେଇଯିବ, ଯା। ନା କହିବି। କିଛି ନାହିଁ, ଯା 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 ଯା। 3 ଦିନ ଆସି ପାଞ୍ଚ ଦେଖା କର, ଯା। ତ ସିରିଏଲ ଡାକ, ସିରିଏଲ ଡାକ। ଦାଦା, ଫାଷ୍ଟ ତମ ନାଁଟା ଟିକେ କହିଲ। ସଚିଦାନନ୍ଦ ଦାସ। ଘର? ନୂଆ ଗାଁ। ଆମ ନୂଆ ଗାଁରେ କାଲି ଠାରୁ ଆମର ଯୋଉ ଶନିଦେବଙ୍କର ଦିବ୍ୟ ବ୍ରହ୍ମଦଣ୍ଡ ସ୍ପର୍ଶ ମାଧ୍ୟମରେ ଯୋଉ ଚିକିତ୍ସା କାର୍ଯ୍ୟକ୍ରମ ଚାଲିଛି ବୋଲି ଆମେ ସମସ୍ତେ ଶୁଣୁଛେ ଏବଂ ବହୁତ ଲୋକ ବି ସେଠିକି ଯାଉଛନ୍ତି ଦଳ ଦଳ ହୋଇ, ଆମେ ଦେଖିପାରୁଛୁ ଧାଡ଼ି ବାନ୍ଧିକିରି। ଆପଣ ସେଠି ଯାଇଥିଲେ? ହଁ, ଯାଇଥିଲି। କଣ ଆପଣଙ୍କର ଅନୁଭୂତି? କିଭଳି ଚିକିତ୍ସା ହଉଛି? ଆପଣ କିଭଳି ଉପଶମ ପାଇପାରିଲେ? ଏମିତି କିଛି ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ। ଝାଡ଼ିଲେ ତ, ସେ ଯୋଉ ଦଣ୍ଡକୁ ଘଷିକି ଝାଡ଼ିଲେ। ତାପରେ ମତେ କହିଲେ କାଲିକି ଆସିବା ପାଇଁ। କାଲିକି ଗଲା ବେଳକୁ କହୁଛନ୍ତି ଟିକେଟ 100 ଟଙ୍କା ଦିଅ। ହଁ ହଁ ଆମେ ତ ପଇସା ନେଇନୁ। ତାଙ୍କୁ କହିଲୁ, କଣ ଗୋଟେ ବେପାର କରୁଛ ଏଇଠି? ଏଇଆ କହିକିରି ଆଇଲୁ, ପଳେଇଲୁ। ନା, ଇଏ ତ ଗଲା ପଇସା ଟିକେଟ କରୁଛନ୍ତି ବୋଲି ତମେ ଏ କଥା ପଚାରିଲ ତାଙ୍କୁ। କିନ୍ତୁ ଯୋଉ କାଲି ଯୋଉ ଚିକିତ୍ସା ଆପଣ ପାଇଲେ, ତା ଦେହରୁ ଉପଶମ କଣ ପାଇଲେ? ଉପଶମ କିଛି ମୁଁ ପାଇନି। ମୁଁ ଭାବିଲି କାଲିକି ଭଲ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଉପଶମ କିଛି ପାଇନି, ଯାହା ସେ। କାଲି ଠାରୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଉପଶମ ପାଇନି, ଉପଲବ୍ଧି କିଛି କଲେ? ପାଇନି। ଆଚ୍ଛା, ଆପଣ ବି ଯାଇଥିଲେ? ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ। ନାରାୟଣ ପ୍ରଧାନ। ଘର? ନୂଆ ଗାଁ। ଆପଣଙ୍କର କଣ ଅସୁବିଧା ହଉଥିଲା? ମୋର ଏ ଗୋଡ ଆଣ୍ଠୁ ଚଳୁନି, ପାଦ ଗୋଦରା, ପାରାଲିସିସ୍ ଭଳିଆ ହଉଛି। ହଁ, ହଁ। ମୁଁ ସେଇ ସମୟ ଯାଇଥିଲି। ଯୋଉ ଆପଣଙ୍କର ଝଡା ଫୁଙ୍କା ଚିକିତ୍ସା ହେଲା? ସେ ପୂର୍ବରୁ ମାଇକି ପ୍ରଚାର ବୁଲେଇଥିଲେ ଯେ ବାବା ଆସୁଛନ୍ତି କୋଉଠୁ, ସେମାନେ ସବୁ ଝଡା ଫୁଙ୍କାରେ ସବୁ ଶନିଦେବଙ୍କର ଯୋଉ ଦଣ୍ଡରେ ଭଲ କରିଦେବେ। ଆମେ ଯାଇ ପହଞ୍ଚିଲୁ। ଯାହା ହଉ, ସେ ଗୋଡରେ ସବୁଆଡେ ସେ ଦଣ୍ଡକୁ ମାଇଲେ। ହଁ ହଁ ଆଉ କହିଲେ, କେତେ ପରସେଣ୍ଟ ଭଲ ହେଲା? କହିଲେ, ଆଜ୍ଞା, କିଛି ତ ଜଣା ପଡୁନି। ନା, ନାଇଁ, ଜଣା ପଡିବ ନା। ପୁଣି ଚଲେଇଲେ। ମୁଁ ଦି ତିନି ଥର ଖଣ୍ଡେ ଚାଲିଲି। ମତେ କହିଲେ, କମିଲା? ମୁଁ କହିଲି, ନାଇଁ, କମିନି। ନା, ଆପଣ କାଲିକି ଆସିବେ, ପରଦିନକୁ ଆସିବେ, ପୁରା କ୍ଲିୟର ହେଇଯିବ। ଆମେ ଆଜି ଗଲା ବେଳକୁ ଆମକୁ କହୁଛନ୍ତି, ପଇସା ଦିଅ, ଟିକେଟ କର, ଟିକେଟ କଲେ ଯାଇ ତମର ଦେଖାହବ 100 ଟଙ୍କା ଲେଖା। ସେଇଥିପାଇଁ ଆମେ ଫେରି ଆଇଲୁ ଆଉ। ନାଇଁ, ଇଏ ତ ହେଲା ପଇସାର କଥା। ଯେମିତି ଆଗରୁ ଯେମିତି ଦାଦା କହୁଥିଲେ। କିନ୍ତୁ ରୋଗ ଭଲ ହେଇଛି ଆପଣଙ୍କ ଅନୁଭୂତି? ନାଇଁ, କିଛି ଯେମିତି ସେମିତି। କେମିତି ନାହିଁ? ନା। ତେଣୁ ଆପଣ ଯେମିତି। କଣ ଭାବୁଛନ୍ତି ଏଇ କଥାଟା? ବ୍ରହ୍ମ, ମୁଁ ଭାବୁଛି କଣ ଇଏ ତାନ୍ତ୍ରିକ ଫାନ୍ତ୍ରିକ ହେଇଥିବେ କି କୋଉ ବାବଦରେ କଣ ଲୋକଙ୍କୁ ଝଡେଇବା ପାଇଁ, ପଇସା ବାବଦରେ ମେଟରେ। ଆମେ ତ ଅଭାବ ଲୋକ, ଆମେ ଜାଣିନୁ କିଛି। ତା ମାନେ ଆପଣ ତାଙ୍କ କଥାରେ ସହମତ ଅଛନ୍ତି? ହଁ, ସହମତ। ମୁଁ ଦେଖିକିରି ଆଇଲି, ଶୁଣିକିରି ଆଇଲି ଆଉ ଜାଣିଲି। ଆଚ୍ଛା, ଆମେ ଜନସଚେତନତା ଦୃଷ୍ଟିରୁ ଏଇ ଭିଡିଓଟାକୁ ଯଦି ସୋସିଆଲ ମିଡିଆରେ ଛାଡି ଦଉଛୁ, ଆପଣଙ୍କର କୌଣସି ଆପତ୍ତି ଅଛି? କିଛି ନା। ଆପଣଙ୍କର? ନା। କିଛି ନାହିଁ।